ସୋ ବନ୍ଧୁଗଣ, welcome to our YouTube channel. ଯଦି ଆପଣ ପ୍ରଥମ ଥର ପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିଛନ୍ତି ବା ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ସ ମିଳିଯିବ ଏହି ଚ୍ୟାନେଲ୍ର। ସୋ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି, ପ୍ରେମରେ ଶାରୀରିକ ସମ୍ପର୍କ ଉଚିତ ନା ଅନୁଚିତ? ସୋ ବନ୍ଧୁଗଣ, ଏହିସବୁ କଥା ଜାଣିବା ପାଇଁ ଏଇ ଭିଡ଼ିଓକୁ ଏଣ୍ଡ ତକ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ପ୍ରଥମେ ଆପଣଙ୍କୁ କହିବାକୁ ଯାଉଛି, ପ୍ରେମ ବା ଶାରୀରିକ ସମ୍ପର୍କ ଦୁଇଟା ଅଲଗା ଅଲଗା ରାସ୍ତା। ଯଦି ଆପଣ ପ୍ରେମରେ ଶାରୀରିକ ସମ୍ପର୍କ ଆଣୁଛନ୍ତି, ତ ପ୍ରେମ ଭାଙ୍ଗିଯାଏ। ଆଉ ଖାଲି ଶାରୀରିକ ସମ୍ପର୍କକୁ ଦେଖିଲେ ସେଠି ପ୍ରେମ ହେଇପାରେ ନାହିଁ। ତ ଏଇଥିରୁ ଆପଣ ଜାଣିପାରୁଥିବେ, ପ୍ରେମ, ଶାରୀରିକ ସମ୍ପର୍କ ଦୁହେଁ ଏକ ଅଲଗା ଅଲଗା ରାସ୍ତା। ହେଲେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଉଦାହରଣ ଦେବି, ଯେଉଁଥିରେ କି ମୁଁ ମୋ ଓପିନିଅନ୍ କହିବି ନାହିଁ, ହେଲେ ଆପଣଙ୍କୁ ଜଣାପଡ଼ିଯିବ ପ୍ରେମରେ ଶାରୀରିକ ସମ୍ପର୍କ ଠିକ୍ ନା ଭୁଲ। ଯଦି ଆପଣ ପୁଅ ଝିଅ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି, ତ ସେଠି ଶାରୀରିକ ସମ୍ପର୍କ କ'ଣ ଦରକାର? ସେଠି ତ ସବୁବେଳେ ପ୍ରେମ ଥାଏ, ସବୁବେଳେ ଆଟ୍ରାକ୍ସନ୍ ଥାଏ। ଯଦି ଆପଣଙ୍କୁ କେଉଁ ପୁରୁଷ ଶାରୀରିକ ସମ୍ପର୍କ ରଖିବାକୁ କହୁଛି, ତ ସେ ଆପଣଙ୍କ ସହିତ ଧୋକା କରିବାକୁ ଚାହୁଁଛି। କାହିଁକି ନା ତା'ର ଶାରୀରିକ ସମ୍ପର୍କରେ ମତଲବ ଥାଏ, ଅନ୍ୟ କିଛି ନୁହେଁ। ପ୍ରେମ ପ୍ରେମ ସବୁ ମିଛ। କେବଳ ଶାରୀରିକ ସମ୍ପର୍କ ଚାହେଁ ସେ ଆପଣଙ୍କ ଠାରୁ। ସେଇଥିପାଇଁ ସେ ଆପଣଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ କହୁଛି। ଥରେ ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ସେ ଆପଣଙ୍କୁ ବ୍ଲାକମେଲ୍ କରିପାରେ, କିଛି ବି କରିପାରେ, ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ କୁହେ। ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣ କେଉଁ ପୁରୁଷକୁ ଭଲ ପାଉଛନ୍ତି ବା ପ୍ରେମ କରୁଛନ୍ତି, ତା ସହିତ ବିବାହ ପରେ ଶାରୀରିକ ସମ୍ପର୍କ ରଖିବାକୁ କହିବେ। ଯଦି ସେଇ ପୁଅ ବା ଝିଅ କଣ୍ଟ୍ରୋଲ କରି ରହିଗଲା, ତ ଆପଣ ଜାଣିପାରିବେ କି ସିଏ ହେଉଛି ସଚ୍ଚା ପ୍ରେମ। ନହେଲେ ତା ସହିତ ଆପଣ ବ୍ରେକଅପ୍ କରିଦିଅନ୍ତୁ, ସବୁଠୁ ଭଲ ରହିବ। ଏହା ମୋର ଆପଣଙ୍କ ପାଇଁ ଚେତାବନୀ ରହିଲା, ନହେଲେ ଆପଣ ଫସି ଯାଇପାରନ୍ତି। ମୋ ସବସ୍କ୍ରାଇବର ହେଇଥିବା ହେତୁ ମୁଁ ଆପଣଙ୍କୁ ଏହିସବୁ ଜଣେଇ ଦେଉଛି। ତ ବନ୍ଧୁଗଣ, ପ୍ରେମ, ଶାରୀରିକ ସମ୍ପର୍କ ଦୁହେଁ ଅଲଗା ଅଲଗା ହେଇଥାନ୍ତି। ତ ଆପଣ ଜାଣିପାରୁଥିବେ, ପ୍ରେମରେ ଯଦି ଶାରୀରିକ ସମ୍ପର୍କ ରହିଲା ତ କ'ଣ ଅସୁବିଧା ହୁଏ। ଥରେ ଶାରୀରିକ ସମ୍ପର୍କ ରଖିଲା ପରେ ସବୁବେଳେ ଇଚ୍ଛା ଶାରୀରିକ ସମ୍ପର୍କ ଉପରେ ହିଁ ରୁହେ, ପ୍ରେମ ପଛରେ। ତ ବନ୍ଧୁଗଣ, ଯଦି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ଅପଡ଼େଟ୍ସ ମିଳିଯିବ।